ବିଚିତ୍ର ଏ ଦୁନିଆ। କାହା ପାଇଁ ଏ ସକାଳ ଶୁଭ ସକାଳ ହେଉଛି କି କାହା ପାଇଁ କେବେ ସକାଳ ଆସୁନି, ଚିର ନିଦ୍ରାରେ ଶୋଇଯାଉଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ ଏତେ ବଡ଼ ଘଟଣା ଘଟିଗଲା। ଥରେ ଭାବିଲେ, କିଏ ନିଜ ପାଇଁ ଖାଇବା ବାଢ଼ୁଥିବ ତ କିଏ ପିଲାମାନଙ୍କୁ ଦେବା ପାଇଁ କ୍ଷୀର ଟୋପେ ଦେଉଥିବ ତ କିଏ କେତେ ଆଶା ଭରସା ସ୍ୱପ୍ନ ନେଇ ବାହାରକୁ ବାହାରିଥିବ, ଆଉ କେତେଜଣ ଘରେ ମା, ଭଉଣୀ, ବାପ, ମା, ସ୍ତ୍ରୀ ସବୁ ଅପେକ୍ଷା କରିଥିବେ, ପହଞ୍ଚିଲେ ଆମକୁ କଲ୍ଟିଏ କରିବୁ। ସମସ୍ତଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଜନ୍ମ ଯେତେବେଳେ ଅଛି, ମୃତ୍ୟୁ ତ ଅଛି, କିନ୍ତୁ ଠିକ୍ ସଠିକ୍ ସମୟରେ ମୃତ୍ୟୁ ହେଲେ ଏତେ କଷ୍ଟ ହୁଏନି, ବେସମୟରେ ହେଲେ ବହୁତ କଷ୍ଟ ହୁଏ।